ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁହାଯାଏ, ଖାଇବା ଭଲ ଥିଲେ ମନ ବି ପ୍ରଫୁଲ୍ଲିତ ହୁଏ ଆଉ ଦିନ ବି ଭଲରେ କଟେ। ସେଥିପାଇଁ ତ ଆପଣମାନଙ୍କ ପାଇଁ ଗୋଟିଏ ଦମଦାର ରେସିପି ଆଣିଛି। ଅତି ସହଜରେ ଆଉ ଘରୋଇ କମ୍ ସାମଗ୍ରୀରେ ଘର ପରି ତିଆରି ସୁସ୍ୱାଦୁ ଖାଇବା, ଡାଲିର ଏକ ନୂଆ ରେସିପି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ହରଡ଼ ଡାଲି ତ ସମସ୍ତଙ୍କ ଘରେ ପ୍ରାୟ ଥିବ। ସେହି ଡାଲିକୁ ଆଉ ସେହି ତେଲ ମସଲାକୁ ନେଇକି ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ନୂଆ ଡାଲି ରେସିପି ଶିଖିବା ଆସନ୍ତୁ। ଏଠି ମୁଁ ହରଡ଼ ଡାଲି ନେଇଛି, ଆପଣ ଆପଣଙ୍କ ପରିମାଣ ଅନୁଯାୟୀ ନେବେ। ଡାଲିକୁ ଧୋଇକି ରଖିବି ଆଉ ପିଆଜ କିଛି କଟା ହେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ଆବଶ୍ୟକ ଅନୁଯାୟୀ ତେଲ, ଲୁଣ, ମସଲା ଗୁଣ୍ଡ, ସୋରିଷ ଆଉ ଜିରା ଫୁଟଣ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଆଉ ଶୁଖିଲା ଲଙ୍କା ଅଳ୍ପ। ଆଉ ଆପଣ ଯେଉଁ ମସଲା ୟୁଜ୍ କରିଛନ୍ତି, ଟିକେ ଏକ୍ସଟ୍ରା ମସଲା ବି ନେଇଥିବେ। ଏଇଟା କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର ଗାର୍ନିକ୍ ପାଇଁ ଆଉ ଟମାଟୋ ମଧ୍ୟ ନେବେ। ଏଇଟା ବହୁତ ଟେଷ୍ଟ ଲାଗିବ, ଟମାଟୋ ଟିକେ ଅଧିକା ପରିମାଣ ନେବେ। ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ତେଲ ପକାଇକି ଗରମ କରିବାକୁ ଛାଡ଼ି ଦେଇଛି। ପ୍ରେସରରେ ଡାଲି ରାନ୍ଧିଲେ କ'ଣ ହେବ କି ଜଲ୍ଦି ବି ହେଇଯିବ ଆଉ ତା'ର ଟେଷ୍ଟ ବି ଟିକେ ଅଲଗା ଲାଗିବ। ଏଇଠି ଫୁଟଣ ପକାଇଦେଲି। ଟିକେ ଫୁଟି ଆସିଲା ପରେ ପିଆଜକୁ ଦେଇକି ଟିକେ ଭାଜିବି। ଟିକେ ଫ୍ରାଏ କଲା, ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ଅଦା ରସୁଣ ଛେଚା ପକାଇକି ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବି। ତାପରେ ଟିକେ ଭାଜୁଥିବି ଭାଜୁଥିବି, ତାପରେ ଯାଇକି ଯେଉଁ ପିଆଜ ଆଉ ଯେଉଁ କଞ୍ଚା ଅଦା ରସୁଣ ଛେଚାର ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ, ତା କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି ତେଲରେ। ଫ୍ରାଏ ଟିକେ କଲା ପରେ ଶୁଖିଲା ଲଙ୍କା ଆପଣଙ୍କ ଅନୁଯାୟୀ ପକାଇବି। ତାକୁ ପୁଣି ଟିକେ ଫ୍ରାଏ କରିବି ତେଲରେ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ମୋ ପରିମାଣ ଅନୁଯାୟୀ ଯେଉଁ 2ଟା ଟମାଟୋ କାଟିଥିଲି, ସେଇଟା ପକାଇଲି। ସେଇଟା ପୁଣି ପକାଇକି ଟିକେ ଫ୍ରାଏ କରୁଛି ତେଲରେ। ଟମାଟୋ ଟିକେ ପକାଇଲେ ଚଟପଟା ଲାଗିବ ଆଉ ତା କଲର୍ ମଧ୍ୟ ଆସିବ। ଲୁଣକୁ କେବେ ବି ଆଗରୁ ପକାଇବିନି, ଟମାଟୋ ପକାଇଲା ପରେ ହିଁ ଲୁଣ ପକାଇଲେ ଟମାଟୋଟା ଠିକ୍ ଭାବେ ସିଝିକି ବେଲିଯିବ। ଏଠି ମୁଁ ଲୁଣ ଆବଶ୍ୟକତା ନା ଅନୁଯାୟୀ ପକାଇଦେଲି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ପକାଇବେ, ହଳଦୀ ପକାଇବେ ଆଉ ଯେଉଁ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଯେଉଁ ଯେଉଁ ବି ମସଲା ଗୁଣ୍ଡ, ଖୋଲା ମସଲା ଗୁଣ୍ଡ ଟିକେ ପକାଇବି। ଆଉ ପୁଣି ତାକୁ ଟିକେ ଫ୍ରାଏ କରିବି, ସବୁକୁ ମିକ୍ସ କରିଦେବି। ଟିକେ ଫ୍ରାଏ ଫ୍ରାଏ କରିକି, ଟିକେ ଜୁକଜୁକିଆ ହେବା ପର୍ଯ୍ୟନ୍ତ ଫ୍ରାଏ କରିକି ତାକୁ ଗ୍ରେଭି କଲା ଭଳିଆ କରିବି। ଏଇଠି ଟିକେ ଆପଣଙ୍କୁ ଟିକେ ଅନ୍ଧାରୁଆ ଦିଶୁଥିବ ଟିକେ ଲାଇଟିଂ, ସେତେବେଳେ ଲାଇନ୍ଟା ପଳେଇଗଲା ତ ଗୋଟେ ବଲ୍ରେ ଏଇଟା ଝାପ୍ସା ଦିଶୁଛି। ବାକି ସତ କହୁଛି, ଆପଣମାନେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ରୁଟି ହଉ କି ଭାତରେ ହଉ, ସବୁଥିରେ ଟେଷ୍ଟ ଲାଗିବ। ଆଉ ଏଇଟା ଦିଶୁଥିଲା ବି ମଧ୍ୟ ବହୁତ ୟୁନିକ୍। ଖାଲି ଏବେ ଟିକେ ଯେଉଁ ଅନ୍ଧାରିଆ ହେଇଛି, ଦେଖାଯାଉନି ଭଲ କି। ଗ୍ରେଭି ଗ୍ରେଭି ଭଳିଆ ଟିକେ ହେଇଗଲା ପରେ, ଟିକେ ଜୁକଜୁକିଆ ହେଇଗଲା ପରେ, ଡାଲି ଯେଉଁ ଧୋଇକି ରଖିଥିବେ, ତାକୁ ପକାଇକି ଭଲକି ଫ୍ରାଏ କରିବି, ଓଲଟ ପାଲଟ କରିବି, ମିକ୍ସ କରିଦେବି ଯେଉଁ ଗ୍ରେଭି ସହିତ ଡାଲିକୁ। 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲା ପରେ ଆବଶ୍ୟକତା ଅନୁଯାୟୀ ଆପଣ ଯେତେ ଗ୍ରେଭି ବା ଯେତେ ପାଣି ରଖିକି ଡାଲିର ପରିମାଣ ଖାଇବାକୁ ଚାହିଁବେ, ସେତେ ଦେବେ। ଆଉ ଯେଉଁ ମୁଁ ଯେଉଁ ରଖିଥିଲି କିଙ୍ଗ ଭେଜ୍ ମସଲା ଗୁଣ୍ଡ, ସେଇଟା ପକାଇଲି। ଆପଣମାନେ ବି ଯେଉଁ ଚାହିଁଲେ ଚିକେନ୍ ମସଲା ଗୁଣ୍ଡ ହେଉ କି ଯେଉଁ ଏକ୍ସଟ୍ରା ମସଲା ଗୁଣ୍ଡ ଟିକେ ପକାଇ ପାରିବେ। ତାପରେ ଟିକେ ସବୁଆଡ଼େ ଟିକେ ମିଶାଇ ଦେବେ ଆଉ ଗୋଟେ କି 2ଟା ସିଟି, 2ଟା ସିଟି ଦେଇଦେଲେ ହେଇଯିବ, ସିଝିଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟମାଟୋର କଲର୍ଟା ମଧ୍ୟ ପଳେଇ ଆସିଛି, ଡାଲି ବି ବଢ଼ିଆ ଠିକ୍ ସେ ସିଝିଛି। ଦେଖନ୍ତୁ, ମୁଁ ସର୍ଭ କରିଦେଇଛି ଧନିଆ ପତ୍ର ସହିତ। ଦେଖିବା ପାଇଁ ବହୁତ ସୁନ୍ଦର ଦିଶୁଥିଲା। ଫଟୋରେ ଯେତିକି ସୁନ୍ଦର, ରିଏଲ୍ରେ ତା'ଠାରୁ ବହୁତ ସୁନ୍ଦର ଦିଶୁଥିଲା। ମୁଁ ଏହାକୁ ଦୁଇ ତିନି ଥର କଲା ପରେ ହିଁ ଆପଣମାନଙ୍କୁ ସେୟାର କରୁଛି। ସତରେ ବହୁତ ଟେଷ୍ଟ ଲାଗେ ଆଉ ଭୋଜି ପରି ପୁରା ଯେଉଁ ଡାଲି, ସେମିତି ଟେଷ୍ଟ ଲାଗେ। ଆମେ ସମସ୍ତେ ଯେଉଁ ଡାଲିକୁ ବଘାରିଛୁ, ସିଝେଇକି ବଘାରୁ, ସେଇଟା ତ ବି ଟିକେ ଟାଇମ୍ ଲାଗେ। ବାକି ଏମିତି କଲେ କମ୍ ଟାଇମ୍ରେ ହେଇଯିବ ଆଉ ଛୁଙ୍କ ଫୁଙ୍କ ଦେବାକୁ ବି ପଡ଼ିବନି। ଆଉ ରୁଟିରେ ବି, ଭାତରେ ବି, ଯେଉଁ ଟିଫିନ୍, ଯେଉଁ ଜଳଖିଆରେ ବି, ଚକୁଳି ସହିତ ବି ଖାଇହେବ ଆଉ ଚଟପଟା ଲାଗିବ। ଆପଣମାନେ ନିଜେ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି ଆଉ କମେଣ୍ଟ କରନ୍ତୁ ଆଉ ନିଜେ ବି କରନ୍ତୁ ଆଉ ଖୁଆନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍। ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you.